ପାଞ୍ଚ ମିନିଟ ତା ପାଖକୁ ଯିବନି। ହ୍ୟାଲୋ ଭାଇ ନମସ୍କାର, ଜୟ ଜଗନ୍ନାଥ। ଆଜିର ଆଉ ଏକ ନୂଆ ଫ୍ରେଶ ଦମଦାର ଠୋଉଠା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭେନ୍ଦୁ। ଯେମିତିକି ଏବେ ଭିଡ଼ିଓଟି ଷ୍ଟାର୍ଟ ହେଉଛି, ସମୟ ହେଇଗଲାଣି 8ଟା, କାରଣ ମୁଁ ଏବେ ଆସିକି ଭୁବନେଶ୍ୱର ଆସିକି ପହଞ୍ଚିଲି ଆଉ ଖରାବେଳେ ଆସିବାର ଥିଲା, ଟିକିଏ ଆସିହେଲାନି, କିଛି ଅସୁବିଧା ହେଲା ବୋଲି ତ ଆସିକି ସନ୍ଧ୍ୟାରେ ପହଞ୍ଚିଲି। ଆଉ ଯେମିତି ବହୁତ ଭିଡ଼ ହେଇଥିଲା, ଭିଡ଼ ପରେ ଯାହା ଯେମିତି ହେଇକି ଆସିକି ପହଞ୍ଚିଲି, ସନ୍ଧ୍ୟା ହେଇଗଲାଣି 8ଟା। ଆଉ ଆସିଲା ପରେ ଯେଉଁ ଆମର ଯେଉଁ ଆପଣମାନେ ଦେଖିଲେ ଗତକାଲି ସେ ବାଣ ଫଣ ଆରି ଆସିଥିଲା, ଗତ ଭିଡ଼ିଓରେ ଆପଣମାନେ ଦେଖିଲେ ତ ଆସିଲା। ଆଜି ଯେହେତୁ ବଡ଼ ବଡ଼ ଆମର ଡକା ହୁଏ ଦୀପାବଳି ଯେମିତି ଆପଣମାନଙ୍କୁ କହିଥିଲି, ତ ମୋ ଆସିଲା ବେଳକୁ ଅଲରେଡ଼ି ସରିଯାଇଛି। ଆଉ ମୁଁ କହୁଥିଲି କି ନାଇଁ ମୁଁ ଯିବିନି, ସରିଲାଣି ଯଦି 6:15 ଲାଷ୍ଟ ତା'ର ଟାଇମ୍ଟା ଥିଲା, ଯେମିତି ସରିଗଲାଣି ମୁଁ କହୁଥିଲି କି ନାଇଁ ମୁଁ ଯିବିନି ବୋଲି ଗୁଡ଼ୁ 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 ହେରିକା କହିଲେ କି ନାଇଁ ଆମର ଯେଉଁ ବାଣ ଆଇଛି କେମିତି ଫୁଟାଫୁଟି ହେବ ଭଲ ମନ୍ଦ ହେବ, ନାଇଁ ତୁ ଆସେ। ତ ସେ ଯେଉଁ ଏଠି ଆଇଲି ଘରକୁ ସେ ଭିଡ଼ିଓଟିକୁ ଏଇଠି ଆମେ ଷ୍ଟାର୍ଟ କରିବା। ଆଉ ଲିଚୁ ଲୁଚୁ ହେରିକା ଲଗେଇ ଦେଇଛ, ଯେମିତିକି ଟୁବୁ ଆଉ ଗୁଡ଼ୁ ତା'ର ଲଗେଇ ଦେଇଛନ୍ତି। ଇଏ ବାଲିଆ ପଳେଇଥିଲା, ବାଲିଆରୁ ଆଇଛି, ଆଉ ପୁଣି ନେଇକି ଆଇଛି ଗୋଲା ନାଇଁ ଆଇଛି। ତ ଯିବା ଫୁଟାଫୁଟି ଏରିଆ କରିବା। ଆଉ ଯେଉଁ ଆମର ଯେଉଁ କାଉଁରିଆରେ ଯେଉଁ ଡକା ହୁଏ, ଯେଉଁ ଆମର ଯେଉଁ ବଡ଼ ବଡ଼ୁଆ ଅଛି ଆମ ଓଡ଼ିଆ ପରମ୍ପରାରେ, ତ ସେଇଟା ଆମେ ମୁଁ ତ ଆପଣମାନଙ୍କୁ ଟିକିଏ କ୍ୱାଲିଟି ଟିକିଏ ବେଟର ଆସିବନି, ଫିର୍ ବି ଡୁଟୁ କରୁଛି ତା ଫୋନ୍ରେ, ତ ଆପଣମାନେ ଆଗକୁ ଟିକିଏ ଦେଖିବେ। ତ ଏବେ ଯିବା, ଆପଣମାନେ ଦେଖିବେ ସେ ଲାଇଟ୍ ଫାଇଟ୍ କ'ଣ ଲଗେଇ ଦେଇଛି ଘରେ, ଆଉ ଯିବା ଠାକୁର ଭିତରେ ଆଗ ମାନ ତା'ର ଷ୍ଟାର୍ଟ କରିବା। ତା'ପରେ ଯେହେତୁ ଘରେ ପିଠାପଣାରେ ଆଜି ହେଇଥିଲା ଆଉ ଆପଣମାନଙ୍କୁ ଦେଖିବୁ, ତ ଖୁଡ଼ି ଏରିଆ ସମସ୍ତେ ସବୁ ତାଙ୍କ କାମ ସହିଲେ ଆସିବେ ବାହାରକୁ, ତା'ପରେ ଫୁଟାଫୁଟି ଏରିଆ ଆରମ୍ଭ ହେବ। ଆଉ ଯିବା ଜଳିଗଲା ଦାଦା, ତମ ହାତ ସିଧାରେ ଜଳିଗଲାଣି ଗୋଟେ ସେଇଠି। ହଁ ସେ ମଝିରେ ଗୋଟେ ବଡ ବା, ତମ ସିଧା ମଝିରେ ଗୋଟେ ଲାଗିନି, ସେଇ ସିଧାରେ ଗୋଟେ ମଝିରେ ନା ସେଟା ଲାଗି ସେପଟ ଘରେ ଅଛି ସବୁ ତଳ କଣ ମନ୍ତ୍ରଟା ପଣା ଅଛି ଗୋଟେ ବିଡ଼ା ଧ ଜଳୁ ଜଳୁ ଚାପନି ବଡ଼ ବଡ଼
ଯେମିତିକି ଆପଣମାନେ ବ୍ୟାକଗ୍ରାଉଣ୍ଡରେ ଦେଖିଥିବେ କି ସବୁ ଲିଚୁ ଲିଚୁ ଖଞ୍ଜା ହେଇଯାଇଛି, ଆପଣମାନଙ୍କୁ ଦୂରକୁ ଯାଇ ଟିକେ ଦେଖଉଛି। ଗୁଡ଼ୁ କହୁଥିଲା ଉପର ଯୋଉ ଏଠି ଥିଲା ଫୁଲଟା ଏଇଟା ହେଇପାରିଥାନ୍ତା, ଯେହେତୁ ଯୋଉଠି ଲିଚୁ ଥୁଆ ହେଇଥିଲା ଆମର, ଯୋଉଠି ଲୁଟି ଥୁଆ ହେଇଥିଲା ସେ ତାଜା ବେଡ଼ ଥୁଆ ହେଇଛି, ଆଉ ଇଏ ଚଢ଼ିବନି କି ଇଏ ଟାଣିକି ଆଣିପାରିବନି ଯେହେତୁ ବାପାଙ୍କ ରୁମ୍ରେ ଥିଲା, ନହେଲେ ଏଇଟା ଫିଲ୍ଅପ୍ ହେଇଥାନ୍ତା। ତ କ'ଣ କରିବା, ଆପଣମାନେ ତ ଦେଖିଲେ ମୂଳରୁ ଯେହେତୁ ବାଣ ଫାଣ କେମିତି ଆଣିଲୁ, ଆପଣମାନେ ଗତ ଭିଡ଼ିଓରେ ଦେଖୁଛନ୍ତି। ଆଉ ମୁଁ ପଳେଇଥିଲି, ମୁଁ ଥିଲେ ହେଇଥାନ୍ତା, ମୁଁ ସକାଳୁ ସକାଳୁ ପଳେଇଥିଲି, ଆଜିର ସକାଳୁ ସକାଳୁ ଭୁବନେଶ୍ୱର ପଳେଇଥିଲି, ଆଉ ଆସିଲା ବେଳକୁ ଏଇଆ ଆଉ ସନ୍ଧ୍ୟା। ତ ଯିବା ଏ ବାଣ ଫାଣ ଏରିଆ ଫୁଟିଆ ଏ ତିରିଶିକିଆ ସର୍ଟ ଆଉ ଗୋଲା ଆସିଯାଇଛି ଯେମିତି ଆପଣମାନେ ଦେଖିପାରୁଥିବେ। ଆଉ ଯେହେତୁ ଆମେ ସବୁ ବର୍ଷ ଆମେ କିଏ ଯାଉ ନ ଯାଉ, କିନ୍ତୁ ଗୁଡ଼ୁ ତ ଏବେ ବର୍ଷ ଆଇଛି ଜଏନ୍ ହେଇଛି, ନହେଲେ ଆମେ ଡୁଡ଼ୁ ଫୁଡ଼ୁ ହେରିଆ ମନ୍ଦିର ପାଖରୁ ଷ୍ଟାର୍ଟ ହୁଏ। ଆଗ ଫାର୍ଷ୍ଟ ଗୋଟେ ଦୁଇଟା ଅଶୋକନେଶ୍ୱର ମନା ନେଇ ଗୋଟେ ଦୁଇଟା ଫୁଟା ହୁଏ, ତାପରେ ଆମର ଯାହା ଘରକୁ ଆସିକି ଆମେ ଫୁଟାଫୁଟି କରୁ। ଆଉ ଯିବା ମନ୍ଦିର ପାଖରେ ଗୋଟେ ଦିଟା ଠୁଳା କରିବା ଆଉ। ପ୍ରଥମ ବର୍ଷ ଗୁଡ଼ୁ ଜଏନ୍ ଏଇଟା, ପ୍ରଥମ ବର୍ଷ ଗୁଡ଼ୁ ଦେଉ ନା, ଗୁଡ଼ୁ ପୁରା ଖୁସି, ଗୁଡ଼ୁ ପୁରା ଖୁସି। ଆମର ସେଠି ଯେମିତି ପଳେଇ, ଯେମିତିକି ବାବାଙ୍କ ମନ୍ଦିର ଅଛି, ତା ଡୁଡ଼ୁ ଲଗେଇ ଦେଇଛି ବାଣଟା, ତା ଆବାଜଟା ଶୁଣନ୍ତୁ ତାର। କାରଣ ସବୁ ଗାଁରେ ସବୁ ସମସ୍ତେ ଆମର ଯେଉଁ ସାଙ୍ଗସାଥିମାନେ ଅଛନ୍ତି ଏଇଠିକି ଆସନ୍ତି ଫୁଟାନ୍ତି, ଯେହେତୁ ଏ ବର୍ଷ ଫୁଟେଇ ହେଉନି, ସାଙ୍ଗସାଥି ଏତେ ନାହାନ୍ତି। ଆଉ ଯେଉଁମାନେ ଅଛନ୍ତି ସବୁ ଛୋଟ ପିଲା, ଭାନୁ ଆମର ସେଠି ଛିଡ଼ା ହେଇଛି, ଆଉ ଗୁଡ଼ୁରୁ ଡୁଡ଼ୁରୁ ତାଙ୍କର କ'ଣ ଡାକି ଆଣିଲେ ଫୁଟଉଛନ୍ତି, ଧରିକି ଚଳେଇଛନ୍ତି। ଆଉ ପାଞ୍ଚ ମିନିଟ୍ ତା ପାଖକୁ ଯିବନି, ଗୋଟେ ଫୁଟୁନି ଆଉ ଦି ତିନି ବର୍ଷ ଜାଣିଛ, ରହିଯା ସେ ଥାଏ ଗୋଟେ ଠିକ ଠିକଣା ନାହିଁ ରେ, ମଣିଷ ଦେଖି ଯାଏ ଯାଉନି।
ଆପଣ ମାନେ ଯାହା ବି ଭିଡ଼ିଓ ଦେଖୁଥିଲେ, ଗତକାଲିର ଭିଡ଼ିଓ ଦେଖୁଥିଲେ, ଆଉ ମୁଁ ସକାଳ 5:30 ବାହାରିକି ଆସି ଭୁବନେଶ୍ୱରରେ ପହଞ୍ଚିଗଲି। ଏବେ ବର୍ତ୍ତମାନ ପାଇଁ ସକାଳ 7:30 ପାଖାପାଖି ହେଇଯିବ। ଘଣ୍ଟା ଯେହେତୁ ପିନ୍ଧିନି ତ ଠିକ୍ ଟାଇମ୍ କରେକ୍ଟ ଟାଇମ୍ଟା କହିପାରୁନି। ତ ଜାଣିଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିନଥିବ, ଆଉ ଭିଡ଼ିଓଟି ବହୁତ ଛୋଟ ମଧ୍ୟ। ତ ଭିଡ଼ିଓଟି ଭଲ ଲାଗିନଥିବ ଯେହେତୁ ଲିଚୁ ନଥିଲା, ପିଠାପଣା ଭଲମନ୍ଦ ଏକ୍ସେଟ୍ରା ଆପଣମାନଙ୍କୁ ଦେଖେଇ ହେଲାନି। ଯାହା ବି ହଉ, ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଫେସ୍ ବ୍ଲଗ୍ରେ ଆପଣମାନଙ୍କ ସହିତ। ଜୟ ଜଗନ୍ନାଥ।